ସରକାର କ'ଣ ଆମ କଥା ଶୁଣିବେ? ଆରେ ୟାର, ଦିଲ୍ଲୀରେ ଏତେ ବଡ଼ ଯୋଉ ହେଲା ଯନ୍ତର ମନ୍ତର ରାଲି, କୋଉଥିପାଇଁ ହେଇଥିଲା? ତୁ ଜାଣିନୁ, ନିଜର କଥା ସରକାରଙ୍କ ପାଖକୁ ପହଞ୍ଚାଇବା ପାଇଁ ରାଲି ହୁଏ। ଆଉ ରହିଲା କଥା ଏବର ଯୋଉ ରାଲି, ଏବର ରାଲି ଏଥିପାଇଁ ହେଇଥିଲା କି ବହୁତ ଛାତ୍ରଙ୍କର ଜୀବନ ବା କ୍ୟାରିୟର ନଷ୍ଟ ହେବାକୁ ଯାଉଥିଲା। ବୁଝିଲୁ? ମତେ ଟିକେ ବୁଝେଇକି ବତା ଭାଇ। ମାନେ ଏବେ କ'ଣ ଏଥିପାଇଁ ରାଲି ହେଇଥିଲା କି? ଆରେ ମାନେ କ'ଣ ହଉଛୁ ଜାଣିନୁ? ଏଥର ରାଲି ହବାର କାରଣ ଏହା ଥିଲା କି ମାନେ ନିଟ୍ ପେପର ଯୋଉ ଲିକ୍ ହେଲାନି, ସେଥିଲାଗି। ଓହୋ, ତ ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ପିଲାମାନେ ପଢ଼ିଥିଲେ, ପ୍ରିପେୟାର ହେଇଥିଲେ, ସେମାନଙ୍କ ତ କ୍ୟାରିୟର ନଷ୍ଟ ହେଇଥାନ୍ତା ନା। କିନ୍ତୁ ଧନ୍ୟ ଆମର ଜେନ୍ଜି ମାନଙ୍କୁ, ସେମାନେ ବାହାରି ଆନ୍ଦୋଳନ କଲେ। ସେମାନେ ଆନ୍ଦୋଳନ କରିବା ଦ୍ୱାରା ସରକାର ନୂଆ ପଦକ୍ଷେପ ନେବା ପାଇଁ ବାଧ୍ୟ ହେଲେ। କ'ଣ ଆମମାନଙ୍କର ବି ଅସୁବିଧା ହେଲେ ଏମିତି ଆପଣମାନେ ଆବାଜ ଉଠେଇବେ?